आसी से गलेनी ब्रह्मपुर को जुहार माँ ठाकुराणी फिटी जाऊ आपणक से बीणा बचन केते देखुछंती बसी मो पंडित जाना हाँ हाँ एटा साइज करो बाप दर्शक बंधु हेलो आज ये जो ब्रह्मपुर रे हेलो जो एते लोक समागम ए सांस्कृतिक कार्य पाई समस्ते उपस्थित अछंती हमर माँ माने मध्य केते उपस्थित अछंती ए पुराण चर्चा हेउछि आउ आज्ञा मध्य कोन पचारिबे पचारंदु आज्ञा गाण आज्ञा नमस्कार हाँ सर्वदेव मोर प्रणाम मोर छोटिया प्रश्न रे आज्ञा मोर बहुत बड़ प्रश्न नहीं सुजित भाई आमर सूर्य भाई पचार से मोर प्रश्न नहीं आज्ञा ये जते संसार अच्छा झील मैंने होचंदी दुहिता जड़े किए थिला सेटा त्रिहिता सेटा किए कहे जड़े किए थिला त्रिहिता तीन कूल को हित कर त्रिहिता दुहिता अच्छी कि तीन कूल को हित कर से त्रिहिता दर्शक बंधु मो पंडित नुह त्रिहिता केते जन अछंती हाँ एक दिन विभांड कहे तपस्या कारणे प्रवेश होइले हर उद्यान कामने आरे मुर्ग मुर्गुणी सेठारे क्रीड़ा करुथिले तांकु देखि विभांडक विहोलित हेले आहे बाबू माने चुण हे मन कर्ण देई बुझाई कहिबु आज रामायण बही से दिन मुनिवर हे पलायन गले मुर्ग मुर्गुणी केलिकी नेत्र रे देखिले ब्रह्मजाग होइला स्खलित हस्तरे धरिले ताहा मुनि तपवंत ये पृथ्वी रे पड़िले महापाप हेबो बोली सरोवरे फुइकी मुनि तहु गले चली एक मुर्गुणी सेठारे जलपान कला जल सहित रे तो गर्भकु खेपिला गे जल सहरे तो श्रृंग बोली गोटे पुआ जन्म होती ठिका ठिका रे तुमको बुझाई देउछि हे बाबू माने शुणंतु देई मन ऋष्य श्रृंग जेते बेले के कोइले जन्म मुर्गुणी देखिला मनीष देख मनीष देह आज्ञा मुर्ग मुंड रही ताहार निश्चय त्रिहिता ऋष्य श्रृंग जति होउछन्ति त्रिहिता अच्छा आज्ञा ऋष्य श्रृंग जति जते बेले होइले उत्पन्न इंद्र जे धर्म पुओ थिले जे करिण चंपावती बोली करी गोटे राज्य थिला आज्ञा लोमपाद बोली जने राजा रहिथिला ठीक है अरे गोदान हरण करिला नृपति एणु तारा जोरे होइला अनावृष्टि डकाइला से दिन जे ज्योतिष गण पचारिले वृष्टि न हेबा कारण
ସେତେବେଳେ ଋଷି କହିଲେ ଆଣ ଋଷ୍ୟ ଶୃଙ୍ଗକୁ ବରଷା ବରସିବ ତୁମ ରାଜ୍ୟକୁ। ସେଦିନ ଜରତା ବୋଲି ସେ ବେଶ୍ୟା ଗଲା। ଆଜ୍ଞା 7 ଗୋଟି ନାବ ପୁଣି ଧରିଣ ଗଲା। ସେଦିନ ଜରଦା ଯେ ବିଚାର କଲା। ଆଜ୍ଞା କେତେ ବୃକ୍ଷ ପୁଣି ହେଲୋପଣ କରିଲେ। ଧୀର ଧୀର କରି ନାବ ବାହିଣ ଗଲେ। ଆଜ୍ଞା ବିଭାଣ୍ଡକ ବନେ ଯାଇ ପ୍ରବେଶ ହେଲେ। ଜରତା ମନ ମଧ୍ୟ ବିଚାର କଲେ। ଆଣିଲେ ଋଷ୍ୟ ଶୃଙ୍ଗ କଲେ ଯଜ୍ଞକୁ। ଆଣିଲେ ଋଷ୍ୟ ଶୃଙ୍ଗ କଲେ ଯଜ୍ଞକୁ। ଆଜ୍ଞା ଶାନ୍ତା କନ୍ୟାକୁ ବିବାହ କଲା ହେ ବାବୁ। এইটা ଗୋଟିଏ ଗୀତ ଗଲା ହୋଇଣ। ଆଉ ଗୋଟିଏ ଗୀତ ବରସିଲା ନିଦାନ। ତିନି କୂଳ ହିତ ହେଲେ ଗୋଟିଏ ହେଲା ଦଶରଥଙ୍କର ଝିଅକୁ ବିବାହ କଲେ। ଆରେ ଦଶରଥ ଝିଅଙ୍କୁ କରିଲେ ବିବାହ। ତେଣୁ କରି ଦଶରଥଙ୍କ ଜୋଇଁ ପୁଅ। ଆଉ ଗୋଟିଏ କୂଳ ଗୋଟେ ଲୋମ ପାଦର। ଆଜ୍ଞା ସଙ୍ଗାତ ବାପା ଅଟନ୍ତି। ସଙ୍ଗାତ ଅଟନ୍ତି ସେ ତ ଦଶରଥଙ୍କର। ଆଜ୍ଞା ଦୁଇ କୂଳକୁ ଏ ଗୀତ ହୋଇଲା। ଠିକ ଏ ଯୋଉ ଯଜ୍ଞରୁ ଚରୁ ଯାକ ଯେ ବାହାରିଥିଲା। ଆହୁରି ଋଷ୍ୟ ଶୃଙ୍ଗ ଗୋଟିଏ ତ କୂଳ ହୋଇବ। ହଁ ବିଭାଣ୍ଡକ ସେ ବିଭାଣ୍ଡକର ପୁଅ ଋଷ୍ୟ ଶୃଙ୍ଗ। ହଁ ହଁ ଠିକ ହଁ ଠିକ। ହଁ ହଁ 3 କୂଳ ହେଲା। 3 କୂଳକୁ ହିତା। 3 କୂଳ ହିତା। ଏ ଯୋଉ ଋଷି ଯୋଉ ତ୍ୟାଗ କଲେ। ହଁ ସେ ଆଉ ନାଇଁ ଆଉ ଗୋଟେ କହିବା 3 କୂଳକୁ ହିତ ହେଇଛି ସିଏ। ତ୍ରିହିତା ସିଏ ହେଲେ କିଏ ଯେ ଋଷ୍ୟ ଶୃଙ୍ଗ ମଧ୍ୟ ଗୋଟେ ହେଲେ। ଶାନ୍ତା କନ୍ୟା ହେଲା 3 କୂଳକୁ। ଦୁହିତା 3 କୂଳକୁ ହିତା ହେଲା। 3 କୂଳକୁ ହିତା ହେଲେ ଆଉ ଗୋଟେ 3 କୂଳକୁ 3ଟା ହେଲାନି। ଗୋଟେ ସଙ୍ଗାତ ବାପା। ସେ ଝିଅ କରିଦେଇଛନ୍ତି ନା ଟେକି ଦେଇଛନ୍ତି ତାକୁ। ହଉ ହେଲା ଏଇଟା ହଉ ଆଉ ଗୋଟେ ହଉ ଏଇଟା ହଉନି ଉଦ୍ଧାର କରି। ଆଚ୍ଛା ଆଚ୍ଛା ଜଣେ ବାପାଙ୍କର କୂଳ ଉଦ୍ଧାର ହେଲା ଝିଅ ହେଇଥିବାରୁ। ଶ୍ୱଶୁରର କୂଳ ଉଦ୍ଧାର ହେଲା ବୋହୂ ହେଇଥିବାରୁ। ଆଉ ତୃତୀୟ କୂଳଟା କାହାକୁ ଉଦ୍ଧାର କରୁଛନ୍ତି ସେ ତ୍ରିହିତା। ହଁ ତୃତୀୟ କୂଳକୁ କାହାକୁ ଉଦ୍ଧାର କରିଛନ୍ତି? ଆରେ 3 କୂଳକୁ କିଏ ଉଦ୍ଧାର କଲା? ହେ ବାବୁ ମାନେ ଡେରିବେ ସପଣ। ଆଜ୍ଞା ପଚାରି ଅଛନ୍ତି ହେ ସୁନ୍ଦର ପ୍ରସନ୍ନ। ସେ କଥା ଗୋଟି ଗଦ ଦେବା ଗହିଣ। ହଉ ମାତ୍ର ଏମିତିକା ଝିଅ ଗୋଟେ ଜନ୍ମ ହେବ। ଆଜ୍ଞା 3ଟା କୂଳକୁ ହେ ଉଦ୍ଧାର କରିବ। ବାବୁ ତ କହିଥିଲେ ଇଏ ଛୋଟିଆ କଥା। ହଉ ଆଜ୍ଞା ବଡ଼ ବଡ଼ ଗାଣଙ୍କ ମୁଣ୍ଡ ଘୁରିବ ଏ କାହା। ହଉ 3 କୂଳକୁ ଝିଅ ହିତ ହେଲା। ଆଜ୍ଞା ଏ ବିଷୟ ଗୋଟିକ ଯେ କରିବା ଖୋଲା। ଆରେ ଲକ୍ଷ୍ୟ କର ସଭାରେ ରହି। ଆଜ୍ଞା ଯଦିନ ସୀତୟା ଦେଖ ଜନ୍ମ ହୋଇ। ଆଜ୍ଞା ବୈଦେହୀ ମାତ ତ ଦେଖ ଜନ୍ମ ହେଲେ। ଆଜ୍ଞା ମିଥିଳାରେ ଯେ ପୁଣି ହେ ଜନ୍ମ ହେଲେ।
ଅଯୋଧ୍ୟା କଟକରେ ଯାଇ ରହିଲେ କାହାକୁ ଯାଇ ବାବା ଉଦ୍ଧାର କଲେ ଆଜ୍ଞା ରାବଣର କୂଳ ଗୋଟି ରହି ନଥିଲେ ରାମ ହତରେ ଯେଉଁ ସମସ୍ତେ ମରିଲେ ସେ କୂଳଟା ମଧ୍ୟ ଉଦ୍ଧାର ହେଲେ ଏଇଠି ଆଜ୍ଞା ଜନକ ଘର ଗୋଟେ କୂଳ ଉଦ୍ଧାର ଦୁଇଟା ଯା ବାପା କୂଳ ହେଇଯାଉଛନ୍ତି ଜନକ ବି ବାପା ହେଇଯାଉଛନ୍ତି ରାବଣ ବି ବାପା ହେଇଯାଉଛନ୍ତି ସେଇଟା ଗୋଟେ କୂଳ ହେଇଯାଉଛନ୍ତି ତିନି କୂଳ ହେଉଛନ୍ତି ଉଦ୍ଧାର ତିନିଟା କୂଳ ବାପାର କୂଳ ଶ୍ୱଶୁରର କୂଳ ଆଉ ଗୋଟେ କୂଳ ତିନି କୂଳ ହଁ ଶୁଣନ୍ତୁ ଭାଇ ଆଜ୍ଞା ବାପା ହେଲେ ମଧ୍ୟ ରାବଣ ବାପା ଆଜ୍ଞା ସୀତାଙ୍କର ଆଉ ଦଶରଥ ଆମର ଜନକ ବି ବାପା ଯୋଗୁଁ ସେଇଟା ଦୁଇ କୂଳ ହେଇଗଲା ଆଜ୍ଞା ତୃତୀୟ କୂଳ ଆସୁନି ସେଇଟା ହଉ ହଉ ଆସିବ ଏ ଢୋଲିଆ ଦେଖେ ଶୁଣ ମୋ ସୁଜନ ଦେଇ ମନ କର୍ଣ୍ଣ କହିଦେବା ଯେ ବୁଝାଇ ହଉ ଆଉ ଗଙ୍ଗାଙ୍କର କଥା କହିବି ମୁହିଁ ଆହେ ପଣ୍ଡିତେ ସର୍ବେ ଶୁଣ ମନ ଦେଇ ମହୁରିଆଟା ତ ନାହିଁ ଦେଖେ ଭଗୀରଥ କୂଳ ନିଆଁରେ ଜଳନ୍ତି କପିଳ ଋଷି ସାପର ଆଉ ଗଙ୍ଗାକୁ ନେଇ ନ କଲା ଉଦ୍ଧାର ସେ ଭଗୀରଥ ଅଟଇ ବଡ଼ ସୁନ୍ଦର ଦେଖ ଦୁଇଟା ଯେ ଦୁଇ କୂଳକୁ ଯେ ହିତା ଏ ଗଙ୍ଗା ଯେ ହୋଇ ଅଛନ୍ତି ଆଉ ତିନି କୂଳ ଗୋଟି ସେ ସଗର ବଂଶ ଆହେ ପଣ୍ଡିତେ ଉଦ୍ଧାର ଯେ କରିଛନ୍ତି ଆଉ ପଚାରିବାର ଏ କଥାର ଉତ୍ତର ହୋଇଗଲା କି ହେ ବାବୁ ଆଉ କିଏ ଏବେ ପଚାରିବେ ଏଠାକୁ ଆସି ଶୁଣଇବେ ଯେ ସର୍ବେ ସବୁ